ହ୍ୟାଲୋ ଗାଇସ୍, ଆମେ ଆସିଲେ ଗୋଟେ ଇଆଡ଼େ ତିଲି ସାହିରେ। ତ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି, ଭିଡ଼ିଓରେ ତମେ ବି ଦେଖେଇଦେବ। ଦେଖ ବଗଳ ସବୁ ବଡ଼ ବଡ଼ ଗଛ ଯାକ ଅଛି, ଥଣ୍ଡା ଏରିଆଟା। ଆମର ଭାଇଟା ବାଙ୍ଗ ଖାଇକି ଆଡ଼େ ଦେଖୁଛେ ଜାଗା ଯାକ। ହ୍ୟାଲୋ, ବର୍ତ୍ତମାନ ଏବେ ଯାଉଛୁ ପଣସୀ ପାଇଁ ଯାଉଛୁ। ଯେଉଁ କେତେ ଦୂର? ବହୁତ ଦୂର ନା ପାଖରେ ବୋଲି କହୁଛନ୍ତି। ତ ତିନି ଜଣ ଚାରି ଜଣ ଯାଉଛୁ, ଆଗେ ତିନି ଜଣ ଯାଉଛୁ, ମୁଁ ପଚାରୁଛି। ତ ଦେଖି ବନେଇ ରୁହନ୍ତୁ ଆମର ଭିଡ଼ିଓ। ଆଉ ଦେଖ ବହୁତ ବଢ଼ିଆ ବଗଡ଼ ସବୁ, ତିଡ଼ି ଅଞ୍ଚଳର ଗାଁର ପର୍ବତ ଏରିଆଟା, ବହୁତ ଥଣ୍ଡା ଜାଗା ଏରିଆ ଲାଗେ। ଦେଖିବା ମିଳୁଛି ବହୁତ ବଢ଼ିଆ ପର୍ବତ ଏରିଆଟା, ତମେ ବି ଦେଖିଥିବ। ମୁଁ ଆସିଲି, ବହୁତ ଭଲ ଲାଗୁଛି। ଆଉ ମୁଁ ଏମିତିଆ ଜାଗା ମୁଁ କେବେ ଦେଖିପାରିନଥିଲି, ସିନା ଆଜି ମୁଁ ଆସିକି ବହୁତ ଖୁସିରେ ଅଛି। ଚଲ ଦେଖିବା। ଏଇଠି ଏପଟେ ଗାଁଟା ଗୋଟେ ଅଛି, ଗାଁରୁ ଆମେ ଉପରକୁ ଆଉଛୁ। ଦେଖାଯାଉଛି ଏଇଠି ଗୋଟେ ବିଲ ଅଛି, ବିଲ ବହୁତ ବଢ଼ିଆ। ମ୍ୟାରେଜ୍ ଫଙ୍କସନ୍ ହେଲେ ବି ଏଇ ବିଲରେ ତାଙ୍କେ ଭୋଜି ଖାଇବେ। ବହୁତ ଉତ୍ପାଦନ କରିଥିବେ ଆଙ୍କେ ଏଇଠି, ହଳଦୀ ସବୁ, ହଳଦୀ ଗଛ ଯାହା ତମେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଏଇଟାକୁ ବହୁତ ପତ୍ର ସିନା କେମିତି ତାଙ୍କେ କାଢ଼ୁଛନ୍ତି ତାଙ୍କେ ହିଁ ଜଣା। ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛୁ ବଗଡ଼ରେ ସବୁ କିଛି ହେଉଛି ବୋଲିକି। ତ ଚାଲନ୍ତୁ ମୋ ସ୍ପିଡ଼ ମୋସନ୍ରେ ଦେଖାଇଦେବି ଆପଣମାନଙ୍କୁ। ତ କାହିଁକି ନା ବହୁତ ଲେଟ୍ ହେବ ଭିଡ଼ିଓଟା, ସେଇଥିପାଇଁ ମୁଁ ସ୍ପିଡ଼ରେ ଦେଖାଇବି ଆପଣଙ୍କୁ। ଆମ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଭାଇ, ପ୍ଲିଜ୍ ଭାଇ। ତ ଆମ ଭିଡ଼ିଓ ବ୍ଲଗ୍ ଚ୍ୟାନେଲଟା ଜେସ୍ ବ୍ଲଗ୍ ବ୍ଲଗ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଧନ୍ୟବାଦ। ଜାଗା ଦେଖିଲେ ଜୀବନରେ କୁଟା କରିକି ଆଗ।
Oke, bye bye. Ponso ponso boy, lo apa aja naik bolcho. Marcapol cindi gula. Abra ini lain toko enggak tuh. Enggak tuh. Dah Delhi nak nyam tar tuh nanti. Bawa. Mandrok tuh bar polar ya bawa. Amki kalau abra ini ada sih. Nai, boleh se upre khayi dila nai ke entu dunguran yer tagam lada pak baleng ro. Ya ma. Dor babu. Ayla. Kerker ker. Bomar langka nyam lu mundet terbun lah. Yaar mor gudu geidla Yak sasok pelgada kada musalah irjal yang tidak.